ଆଜି ହେଉଛି ଆମର ଯେଉଁ ଟିକରପଡ଼ା ଏରିଆ ଯେଉଁ ଆମର 9ଟା ପଞ୍ଚାୟତ ଅଛି ଆମ ନିର୍ବାଚନ ମଣ୍ଡଳୀର 8 ନିର୍ବାଚନ ମଣ୍ଡଳୀର ଏଥିରେ ଆମର ଗୋଟେ ହେଉଛି ଯେ ଆପଣଙ୍କର କଦଳୀବେଣୀ ଠାରୁ ଯେଉଁଟା ଆମର ଯାଇଛି ଟାଇଁସିକୁ ରାସ୍ତା ସେ ରାସ୍ତାରେ ଗୋଟେ ଆମେ କଦଳୀବେଣୀ ନିକଟରେ ଗୋଟେ ପୋଲର ଶୁଭ ଦେଲେ ଆଜି ଆମେ ତା'ର କଷ୍ଟ ହେଉଛି ପାଖାପାଖି 5,87,00,000 ଟଙ୍କାର ପ୍ରୋଜେକ୍ଟ ସେଇଟା ସେଇଟା ମଧ୍ୟ ଆମେ ଶୁଭ ଦେଲେ ଆଜି ସେଥିରେ ପାଖାପାଖି ଆମର 2 କୋଟି ପଞ୍ଚାୟତ ଅନ୍ତୁଳିଆ ପଞ୍ଚାୟତ ଆଉ ଗୋଟେ ହେଉଛି ଆପଣ ଟାଇଁସି ପଞ୍ଚାୟତ ଏବଂ ଆମର ହେଉଛି ସେଠି ଯେଉଁ ଅଛି କନ୍ତବଡ଼ା କୋଠୁଭୂଇ ପ୍ରାୟ ସବୁ ପଞ୍ଚାୟତ ଗୁଡ଼ାକ ଆମେ ଲୋକମାନେ ଉପକୃତ ହେବେ ଆ ବହୁତ ଦିନ ଏଇଟା ଦାବି ଥିଲା ଯେହେତୁ ରାସ୍ତା 2 ପଟ ହୋଇଥିଲା କିନ୍ତୁ ଆମେ ତାକୁ ପୋଲ ଦେଇପାରିନଥିଲେ ସେଇଟା ଆଜି ହେଲା ଆଉ ସେ କାର୍ଯ୍ୟ ମଧ୍ୟ ତୁରନ୍ତ ଆରମ୍ଭ ହେବ ସୁବିଧା ହେଲା ପରେ ଆଜି ସେକେଣ୍ଡଟା ହେଉଛି ଆପଣଙ୍କର ଟାଇଁସି ଠାରୁ ଜଗନ୍ନାଥପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ ରାସ୍ତା ହୋଇଛି ପାଖାପାଖି 3 କିଲୋମିଟର ବ୍ୟାପୀ ଆମେ ରାସ୍ତାରେ ଆଜି ଶୁଭ ଦେଲେ ମଧ୍ୟ ତା କାମ ମଧ୍ୟ 5,36,00,000 ଟଙ୍କାର ମଧ୍ୟ କାର୍ଯ୍ୟ ଆଜି ସେଇଟା ଆପଣ ଶୁଭ ଦେଇକି ଆମେ ଆସିଲୁ ସେଇଟା ମଧ୍ୟ ଯେଉଁ ଛୋଟ ରାସ୍ତା ଥିଲା ଆପଣଙ୍କର 3 ମିଟର ରାସ୍ତା ଥିଲା 3.75 ମିଟର ତାକୁ ବର୍ତ୍ତମାନ 5.50 ମିଟରକୁ ମଧ୍ୟ ସମ୍ପ୍ରସାରଣ କରାଯାଇଛି ଯେଉଁଟାକି ବହୁତ ଦିନ ମଧ୍ୟ ଦାବି ଥିଲା ଯେତେବେଳେ ଲୋକମାନେ ସବୁ ଟାଇଁସରୁ ଯାଉଥିଲେ ଜଗନ୍ନାଥପୁର ଏବଂ ଯେହେତୁ ଜଙ୍ଗଲ ରାସ୍ତା ସେଠି ମଧ୍ୟ ଜଙ୍ଗଲ ଆଡ଼ୁ ମଧ୍ୟ ଗଛପତ୍ର ସବୁ ଆସିକି ପଡ଼ୁଥିଲା ଏବଂ ଲୋକମାନେ ହଇରାଣ ହେଉଥିଲେ କେତେବେଳେ ଗଲାବେଳକୁ ମଧ୍ୟ ହାତୀ କେତେବେଳେ ପାସ୍ କରୁଥିଲା ସେ ଜାଣିପାରୁନଥିଲେ ତେଣୁ ସମ୍ପ୍ରସାରଣ ହେବା ଫଳରେ ଆପଣ ଲୋକଙ୍କର ଯେଉଁ ଭୟ ଥିଲା ସେଇଟା ନିଶ୍ଚିତ ଭାବରେ ଦୂର ହେବ ତା ସହିତ ଆଜି ଏ ଦଣ୍ଡସିଂହା ଗାଁ ଅନ୍ତୁଳିଆ ପଞ୍ଚାୟତର ଏହି ପଞ୍ଚାୟତରେ ମଧ୍ୟ ଆମର ଗୋଟେ ଜେଜେମ୍ ସ୍କିମ୍ରେ ଆପଣଙ୍କର ଗୋଟେ କରାଯାଇଛି ଓଭର ଟାଙ୍କି ପାଖାପାଖି 50,000 ଲିଟର ପାଣି ଯେଉଁଟାକି ଦଣ୍ଡସିଂହା ଗାଁ ଏବଂ ଭଗତପୁର ଗାଁ ଏଇଟାକୁ ଆପଣଙ୍କର ପାଇପ୍ ଯୋଗେ ମଧ୍ୟ ପାଇପ୍ ଯୋଗେଇ ଦିଆଯାଇଛି ଏବଂ 86 ଘର ଯେଉଁଟା ଆମର ଲକ୍ଷ୍ୟ ଧାର୍ଯ୍ୟ ଥିଲା 86 ଘର ରୁ ବଳିକିରି ମଧ୍ୟ ବର୍ତ୍ତମାନ 116 ଘରକୁ ମଧ୍ୟ ତାକୁ ପାଣି ଦେବାର ବ୍ୟବସ୍ଥା କରାଯାଇଛି ତାର କାର୍ଯ୍ୟ ଯେହେତୁ ଶେଷ ହୋଇଥିଲା ଆଜି ତାକୁ ଆମେ ଶୁଭ ଉଦ୍ଘାଟନ କଲେ ଆମ ନିର୍ବାଚନ ମଣ୍ଡଳୀର ଆଠମଲ୍ଲିକ ବିଧାୟକ ଆସି ଆମ ଅନ୍ତୁଳିଆ ଗ୍ରାମ ପଞ୍ଚାୟତର କଦଳବେରିଣୀ ଠାରେ ଏକ ପୋଲ ନିର୍ମାଣ ପାଇଁ ଆଜି ଶୁଭ ଦିଆଗଲା ଏବଂ ଆମ ଦଣ୍ଡସିଂହା ଆମ ଅନ୍ତୁଳିଆ ପଞ୍ଚାୟତର ଦଣ୍ଡସିଂହା ଗ୍ରାମର ଥଣ୍ଡା ପାନୀୟ ଜଳ ବ୍ୟବସ୍ଥାକୁ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥାକୁ ଉଦ୍ଘାଟନ କରାଗଲା ଆମର ଇଏ ହେଉଛି 7 କୋଶିଆ ଅଭୟାରଣ୍ୟ ଅଞ୍ଚଳ ଭିତରେ ଆମର ଏଇ ଯେଉଁ 9ଟି ପଞ୍ଚାୟତ ରହୁଛି ସେଇ ଭିତରୁ ଟାଇଁସିରୁ ଜଗନ୍ନାଥପୁର ଜଙ୍ଗଲ ଭିତରେ ରାସ୍ତା ସେଇ ଭିତରେ ଆମର 2 କିଲୋମିଟର 2.5 କିଲୋମିଟର ରାସ୍ତା ହୋଇଯାଇଛି ଆଉ ଜଗନ୍ନାଥପୁର ପଟକୁ କିଛି ରାସ୍ତା ବି ହୋଇଯାଇଛି ଆଉ ମଝିରେ 4 କିଲୋମିଟର ରାସ୍ତା ଘଞ୍ଚ ଜଙ୍ଗଲ ଭିତରେ ରହୁଛି ତେଣୁ ସେଇଟାକୁ କେମିତି ୱାଇଡ଼୍ କରିକି ତାଙ୍କୁ ଜଙ୍ଗଲକୁ ଇଏ କରି ରାସ୍ତା କଲେ ଆମ ଅଞ୍ଚଳବାସୀ ଉପକୃତ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।